ଦେଖନ୍ତୁ, ଅଫିସ୍ ଅଫ୍ ଦ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ ସମଗ୍ର ଶିକ୍ଷା ବୌଦ୍ଧ ତରଫରୁ ନିଯୁକ୍ତି ଆସିଛି। ଆସିଷ୍ଟାଣ୍ଟ କୁକ୍ ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। ସ୍କୁଲରେ ରୋଷେଇଆ ପାଇଁ ନିଯୁକ୍ତି ଆସିଛି। ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ଜବ୍ ଅପଡ଼େଟ୍ ଫାଷ୍ଟ ଦେଖିପାରିବେ। ଦେଖନ୍ତୁ, ଏଠି ଦୁଇଟି ଅଫିସିଆଲ ୱେବସାଇଟ୍ ଲେଖାହେଇଛି, www.boudh.nic.in। ସେମିତି ଆଉ ଗୋଟେ ୱେବସାଇଟ୍ ଲେଖାହେଇଛି, www.opepa.nic.in। ଆପଣମାନେ ଏଇ ଦୁଇଟି ୱେବସାଇଟ୍କୁ ଯାଇ ଅଧିକ ସୂଚନା ପାଇପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 15 ଫେବୃଆରୀ 2020। ଆପଣମାନେ 15 ଫେବୃଆରୀ 2020 ପୂର୍ବରୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଠି ଆଡ୍ରେସ୍ ଲେଖାହେଇଛି, ଦି ଅଫିସ୍ ଅଫ୍ ଦା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ ସମଗ୍ର ଶିକ୍ଷା ବୌଦ୍ଧ। ଆପଣମାନେ ଏଇ ଆଡ୍ରେସ୍ରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 15 ଫେବୃଆରୀ 2020। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ। ଆପଣମାନେ ଅଫ୍ଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ରେଜିଷ୍ଟର୍ ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ, ସେମାନେ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ନେମ୍ ଅଫ୍ ଦ ପୋଷ୍ଟ ଆସିଷ୍ଟାଣ୍ଟ କୁକ୍। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 4300। ଯଦି ଆପଣଙ୍କର ଏଜ୍ 18 ଇୟର୍ରୁ ଅଧିକ, 35 ଇୟର୍ରୁ କମ୍ ହୋଇଥିବ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ କେବଳ ଫିମେଲ୍ମାନେ ହିଁ ଆପ୍ଲାଏ କରିପାରିବେ। ଏଥିରେ କେବଳ ଓନ୍ଲି ଫିମେଲ୍ କ୍ୟାଣ୍ଡିଡ଼େଟ୍ ହିଁ ଆପ୍ଲାଏ କରିପାରିବେ। ଆପଣଙ୍କୁ ରୋଷେଇ କରିବାର ଜଣାଥିବ, ଯଦି ଆପଣଙ୍କୁ ରୋଷେଇ କରିବାର ଜଣାଥିବ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ LPG ଗ୍ୟାସ୍ ୟୁଜ୍ କରିବାର ଆସୁଥିବାକୁ ପଡ଼ିବ, ତାହେଲେ ଆପଣମାନେ ଆସିଷ୍ଟାଣ୍ଟ କୁକ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ମୁଁ ଡେସ୍କ୍ରିପ୍ସନ୍ରେ PDF ଫାଇଲ୍ ଲିଙ୍କ୍ ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ଆପ୍ଲାଏ କରିବେ। ମୁଁ ଡେସ୍କ୍ରିପ୍ସନ୍ରେ PDF ଫାଇଲ୍ ଲିଙ୍କ୍ ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। PDF ଫାଇଲ୍ ଶେଷରେ ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।